ଆମର ଗୋଟେ ଅଟା ଗୁଳିଆ ମେସିନ୍ ଆସିଛି ଏଠି। ଏ ଯେଉଁ ୟାର ପ୍ରାଇସ୍ ହେଉଛି 366 ଟଙ୍କା। ଏ ଅଟା ଗୁଳିଆ ମେସିନ୍ର ଖୋଲା ପେଟି ଦେଖିବା କେମିତି ହେଇଛି ଏଇଟା। ଜରିରେ ତ ପ୍ୟାକ୍ କରି ଦେଇଛନ୍ତି ଏହାର କେମିତି କ'ଣ ରହୁଛି କେଜାଣି ଦେଖାଯାଉ। କଡ଼ା ହେଉଛି ଆର ଫାଇବର ଗୁଡ଼ା, ଏଇସବୁ ଫାଇବର ଗୁଡ଼ା। ଆଉ ତା ତଳେ ଯେଉଁ ଅଛି ସେ ସବୁ ପ୍ଲାଷ୍ଟିକ ଗୁଡ଼ା। ତିନିଟା ରହୁଛି ବୋଧେ ଗୋଳେଇବା ପାଇଁ। ଆଉ ଏଥିରେ ଚାମଚ ଅଛି, ଭଲ ଅଛି, ଖରାପ ନାହିଁ। 300 ଟଙ୍କାର ପ୍ରାଇସ୍ରେ ଅଟା ଗୋଳେଇବ। ଏ ମେସିନ୍ ନୁହଁ ଏଇଟା, କହିଲେ ଏଇଟା ବାକ୍ସ ଇଏ ଭଳିଆ ଗୋଟେ ଏମିତି। ଦେଖ ଏଇଟା କେମିତି ଗୋଳାଯାଏ। ମୁଁ ଲଗାଉଛି ଆର ସେଟିଂ କରୁଛି, ଦେଖ ଟିକେ। ଏଇଟା ଏମିତି ଫିଟିଂ ହେବ। ହଁ ଏମିତି ଫିଟିଂ ହୁଏ। ଫିଟିଂ ଏମିତି ଗୋଳିଆ ହେବ। ପଛ ଆଗ ଯେମିତି ଗୋଳେଇ ପାରିବେ ଆଉ। ଅଟା ଗୋଳେଇବା ଏମିତି। ଅଟା ଆଧିରେ ଅଟା ପଶିବ, ତା ପାଖରେ ଯେଉଁ ଗୋଟେ ହୋଲ୍ଟା ଅଛି ତା ଦେହରେ ପାଣି ଆଡ଼ ହୁଏ। ଚାଲ ବସିବା ଗୋଟେ। ହଁ ପାଣି ଛୋଟ ହାଫ୍ ଲିଟର ଏଥିରେ ଅଟା ଗୋଳେଇ ହେବ। ମ୍ୟାକ୍ସିମମ୍ 500 ଗ୍ରାମ, 500 ଗ୍ରାମ ଅଟା ଗୋଳେଇ ହେବ। ମ୍ୟାକ୍ସିମମ୍ ଅଧ କିଲୋ ଅଟା ଗୋଳେଇ ହେବ। ଆଉ ସେ ଯେଉଁ କ୍ଲିପ୍ଟା ଦିଆହେଲେ ତା ଦେହରେ ପାଣି ଆଡ଼ ହୁଏ। ଏଇଟା ଖୋଲିଦେବା, ଆଉ ଗୋଟେ ଦେଖିବା ଚେଞ୍ଜ କରିବା। ଏଇଟା କେମିତି, ଏଇଟା ବି ସେଇଭଳିଆ ବୋଧେ ଯାହା ଲାଗୁଛି ସିଷ୍ଟମ୍, ଗୋଟିଏ ପ୍ରକାର ବୋଧେ। ଆଉ ଏଇଟା ଫେର ଲଗେଇଦେବା, ଦେଖିବା କେମିତି ବୁଲୁଛି ଆର। ଇଏ ବି ସେମିତିକା ବୁଲୁଛି। କାଢ଼ିଦେବା। ଆଉ ଗୋଟେ ଯେଉଁ ଏଇଟା ଚାମଚ ଗୁଡ଼ା, ଏଇଟା 3ଟା ଚାମଚ ପାଣି ଆଡ଼ ହୁଏ। ये ଚାମଚଟା, ଏ 3ଟା ଚାମଚ ଭିତରେ ରହୁଛି। ଛୋଟ ଚାମଚରେ ମଧ୍ୟ ଯାହା ଲାଗୁଛି ପାଣି ଆଡ଼ ହୁଏ। ଏ 3ଟା ଦେହରେ ଅଛି ଗୋଳେଇବା ପାଇଁ। ଆଉ ଗୋଟେ ଦେହରେ ଅଛି ଯେଉଁ ବ୍ଲେଡ଼ ପାତ ଲଗିଆ ହେବ। ଏଥିରେ ଯେଉଁଟା ଅଛି ତା ଦେହରେ ବ୍ଲେଡ଼ ପାତ ଆଡ଼ ହୁଏ। ବ୍ଲେଡ଼ ପାତରେ ତ ଲଗେଇବା, ସେ ଅଟା ଗୋଳେଇବା ପାଇଁ ଯାହା ଲାଗୁଛି। ହଁ ଅଟା ତ ଗୋଳେଇ ହେବ।